नमस्कार बुलेटिन को आपन को स्वागत मु स्मृति लग्ना 2024 मसिया पृथ्वी इतिहास रो सबुठारो उत्तप्त वर्ष अटे ईयु रो वैज्ञानिकक गवेषणा रे सामना को आसिला हि विपज्जन तथ्य गरम रो सब रेकॉर्ड भांगी देछि 2024 मसिया यूरोपियन यूनियन कॉपरनिक्स चेंज सर्विस पक्षरु प्रकाश पाइछि रिपोर्ट जोथरे एकथा स्पष्ट भाबरे कहा जाइछि यूरोपियन यूनियन रो वैज्ञानिक खुलासा करिसेंति जे ए वर्ष पलटिछि पृथ्वी इतिहास रो सबटु उत्तप्त वर्ष सारा विश्व रे हीट वेव चालुछि विश्व रो बहु स्थान रे तापमात्रा 36 डिग्री पार करिछि आशंका करा जाउछि आसंता वर्ष भी एभली गरम हेबाकु जाउछि रिपोर्ट रे कहा जाइछि चलित वर्ष जनवरी रु डिसेंबर जाय हाराहारी वैश्विक तापमात्रा प्राक शिल्पायन युग बा 1850 रु 1900 तुलना रे 1.5 डिग्री सेल्सियस अधिक रही छि या पूर्वरो सबटु उत्तप्त वर्षर रेकॉर्ड करथिला 2023 आ पर वर्ष अर्थात 2024 रे सारा विश्व आहुरी अधिक उत्तप्त हैला एते गरम हेबार कारण लगातार बढ़ुथबा परिवेश प्रदूषण जलवायु परिवर्तन एबे सारा विश्व पई बड़ संकट पलटि छि आम राज्य रे मध्य समस्त यहार प्रभाव बेस अनुभव करि परुछंती एबे डिसेंबर मास अधा हेबाकु बसिलानी एजाए भुवनेश्वर कटक समेत राज्यर बहु स्थान रे शीत अनुभूत होई नाही जलवायु परिवर्तन जनित समस्यार मुकाबला पई 2 सप्ताह पूर्व रोही मिलित जातिसंघ 300 बिलियन डॉलर रो चुक्ति करि सरछि ए बाबत रे अधिक आलोचना करबा जयकृष्ण पाणिग्राही परिवेश भी जोड़ी होईछंती हम सहित जयकृष्ण बाबू स्वागत करूछि आपनकु अर्गस न्यूज को 2024 मसीहा पृथ्वी इतिहास रो सबुठु उत्तप्त वर्ष यहा पछर कारण केवल परिवेश प्रदूषण ना आउ किछि भी कारण रही थाई पारे कारण डिसेंबर हेलाणी एबे पर्यंत शहर को शीत छुइ नाही ଏବେ ସମଗ୍ର ବିଶ୍ୱରେ ଯୋଉ ମୁଖ୍ୟ ସମସ୍ୟା ଚର୍ଚ୍ଚାର ବିଷୟ ହେଇଛି ସେଇଟା ହଉଛି ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ତତ୍ ଜନିତ ଜଳବାୟୁରେ ପରିବର୍ତ୍ତନ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଶକ୍ତିର ଚାହିଦା କ୍ରମଶଃ ବୃଦ୍ଧି ପାଇପାଇ ଚାଲିଛି ଏବଂ ଶକ୍ତିର ମୁଖ୍ୟ ଉତ୍ସ ହଉଛି ଜୀବାଶ୍ମ ଇନ୍ଧନ କୋଇଲା ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପର ଅଧିକରୁ ଅଧିକ ବ୍ୟବହାର ହେବା ଫଳରେ ଏହି ପ୍ରକ୍ରିୟାରେ ବହୁତ ପରିମାଣର ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ଏହି ଗ୍ୟାସ ମାନଙ୍କର ଗୁଣ ହେଉଛି ଏମାନେ ଉତ୍ତାପକୁ ଟାଣିକି ରଖିବେ ଯୋଉଥିପାଇଁ କି ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇପାଇ ଚାଲିଛି ଏବେ ଯାହା ଆପଣ ସୂଚନା ଦେଲେ ଯେ 2023 ମସିହା ସବୁଠୁ ଉତ୍ତପ୍ତ ବର୍ଷ ହେଇଥିଲା ଏବେ 2024 ମସିହା ତାକୁ ଅତିକ୍ରମ କରିକିରି ତାଠୁ ଅଧିକ ଉତ୍ତାପର ବର୍ଷ ହେବାକୁ ଯାଉଛି ଇଏ ସୂଚାଇ ଦେଉଛି ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ 2015 ମସିହାରେ ପ୍ୟାରିସ ଏଗ୍ରିମେଣ୍ଟ ବା ଚୁକ୍ତିନାମାରେ ଯୋଉ ଲକ୍ଷ୍ୟ ରଖାଯାଇଥିଲା ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ମଧ୍ୟରେ ସୀମିତ ରଖିବା ପାଇଁ ତାହା ବର୍ତ୍ତମାନ ଆମେ ଅତିକ୍ରମ କରିଯିବା ଏହାର ପରିଣାମରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇପାଇ ଚାଲିଛି କେତେବେଳେ କୋଉଠି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ହଠାତ୍ ପ୍ରବଳ ବର୍ଷା ହେଉଛି ବନ୍ୟା ହେଉଛି ଭୂସ୍ଖଳନ ହେଉଛି ବଜ୍ରପାତରେ ଲୋକଙ୍କର ଜୀବନ ଯାଉଛି ବନାଗ୍ନି ହସୁଛି ମରୁଡି ହେଉଛି ଜୟକୃଷ୍ଣ ବାବୁ ଯୋଉ କଥା ଆପଣ କହୁଥିଲେ ଯେ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି କିନ୍ତୁ ଆମେ ରେକର୍ଡର କଥା ଦେଖିବା 2023 ବର୍ଷ ସବୁଠୁ ଉତ୍ତପ୍ତ ରହିଥିଲା 2024 ତାଠୁ ଉତ୍ତପ୍ତ ରହିଲା ମାନେ 2024 ସବୁ ରେକର୍ଡକୁ ଭାଙ୍ଗିଛି ତ ଆଗାମୀ ଦିନରେ ଯୋଉ କଥା କୁହାଯାଉଥିଲା ଅନେକ ବେଳେ ପରିବେଶବିତ୍ ଏ କଥା ମଧ୍ୟ ଚର୍ଚ୍ଚା କରିଛନ୍ତି ଏଭଳି ପ୍ରଦୂଷଣ ବଢ଼ିଲେ ଆଗାମୀ ଦିନରେ 2ଟି ଋତୁ ରହିବ ଗୋଟିଏ ଖରା ଆଉ ଆରଟି ବର୍ଷା ଶୀତ ସମ୍ପୂର୍ଣ୍ଣ ଲୋପ ପାଇଯିବ ଏ ଆଶଙ୍କା ସୃଷ୍ଟି ହେଉଛି କି ଆପଣ ସୂଚନା ଦେଲେ ଯେ ଯେତିକି ଶୀତ ଅନୁଭୂତ ହବା କଥା ଏବେ ତାହା ଦୃଷ୍ଟିଗୋଚର ହଉ ନାହିଁ ଏବଂ ଅନେକ ଜାଗାରେ ଏଭଳି କି ହିମାଳୟ ଉପରେ ଉତ୍ତରାଖଣ୍ଡରେ ଉଦାହରଣ ନେଇପାରେ ଉତ୍ତରାଖଣ୍ଡର ଓମ୍ ପର୍ବତ ଉପରେ ବହୁ ପରିମାଣର ବରଫ ଜମିକି ରହେ ଯୋଉଥିପାଇଁ କି ପର୍ଯ୍ୟଟକ ମାନେ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଯାଆନ୍ତି ତାକୁ ଦେଖିବା ପାଇଁ ଉପଭୋଗ କରିବା ପାଇଁ ଚଳିତ ବର୍ଷ ଦେଖାଯାଉଛି ସେଠି ବରଫ ଶୂନ୍ୟ ହେଇଯାଇଛି ଏକଥା ମଧ୍ୟ କୁହାଯାଉଛି ଉତ୍ତର ମେରୁ ଅଞ୍ଚଳରେ ଏ ବର୍ଷ ଗ୍ରୀଷ୍ମ ଋତୁରେ ସମ୍ପୂର୍ଣ୍ଣ ଭାବରେ ବରଫ ତରଳିଯିବ ଏବଂ ବରଫ ମୁକ୍ତ ହେଇଯିବ ଆର୍କଟିକ ଅଞ୍ଚଳ ଇଏ ବହୁତ ସୂଚନା ଦଉଛି ଯେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହବ ଯାହା ଆମ ନିୟନ୍ତ୍ରଣ ବାହାରକୁ ଚାଲିଯିବ
ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଧିକରୁ ଅଧିକ ମାତ୍ରାରେ ଦୃଷ୍ଟିଗୋଚର ହେବ। ଏହି ପରିସ୍ଥିତିରେ ସମଗ୍ର ଜୀବ ଜଗତ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଆହ୍ୱାନର ସମୟ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ବିଶ୍ୱସ୍ତରରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ଯେ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଯୋଉ ସବୁଯୋଗର ବାଷ୍ପ ନିର୍ଗତ ହେଉଛି ତାକୁ ବନ୍ଦ କରାଯିବାର ବ୍ୟବସ୍ଥା ହେବ। ବିକଳ୍ପ ଶକ୍ତିର ଉତ୍ସ ଯୋଉଥିରୁ ପ୍ରଦୂଷଣ ସୃଷ୍ଟି ହେଉନାହିଁ, ଯେଭଳିକି ସୂର୍ଯ୍ୟ ଆଲୋକ, ପବନ ଶକ୍ତି, ହାଇଡ୍ରୋଜେନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଇତ୍ୟାଦି, ଯୋଉଥିରୁ ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ହୁଏ ନାହିଁ, ତାର ଅଧିକରୁ ଅଧିକ ବ୍ୟବହାର ହେବା ଦରକାର ଏବଂ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ବ୍ୟବହାରକୁ ଆସ୍ତେ ଆସ୍ତେ ବନ୍ଦ କରାଯିବା ଦରକାର। 2015 ମସିହାରେ ନିଷ୍ପତ୍ତି ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେଭଳି କିଛି ବେଶୀ ଅଗ୍ରଗତି ଏ ଦିଗରେ ହେଇନାହିଁ, ଯୋଉଥିପାଇଁ କି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସବୁ ରାଷ୍ଟ୍ର ମୁଖ୍ୟମାନଙ୍କୁ ଏ ବିଷୟରେ ଅବଗତ କରାଯାଉଛି। ଯେତେ ଶୀଘ୍ର ସମ୍ଭବ ଦେଶ ଭିତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ପୁରୁଣା ଶକ୍ତିର ଉତ୍ସ ଜୀବାଶ୍ମ ଇନ୍ଧନକୁ ବନ୍ଦ କରି ତା ଜାଗାରେ ବିକଳ୍ପ ଶକ୍ତିର ଉତ୍ସ, ପ୍ରଦୂଷଣ ଯୋଉଥିରେ ସୃଷ୍ଟି ହେବ ନାହିଁ, ତାକୁ ଆଗକୁ ଅଧିକରୁ ଅଧିକ ବ୍ୟବହାର କଲେ ଏ ଯୋଉ ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା, ନଚେତ ଆଗାମୀ ଦିନରେ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବ ବୋଲି କହିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ବାବୁ। ଅଧିକ ଆଲୋଚନା କରୁଥିଲେ ଯେ ପରିବେଶ ଯେଭଳି ଭାବରେ ପ୍ରଦୂଷଣ ହେଉଛି ଏକ ବିପଜ୍ଜନକ ସ୍ଥିତି, ଆଗାମୀ ଦିନରେ ହୁଏତ ସ୍ଥିତି ଆହୁରି ଅଧିକ ଜଟିଳ ହୋଇପାରେ, ତେଣୁ ବର୍ତ୍ତମାନଠୁ ଆମକୁ ସଚେତନ ହେବାର ଆବଶ୍ୟକତା ଅଛି, ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। କାରଣ ୟୁରୋପିଆନ ୟୁନିଅନ କର୍ପୋରେସନର ଯେଉଁ ରିପୋର୍ଟ କହୁଛି ଚଳିତ ବର୍ଷ ସାରା ବିଶ୍ୱରେ ହିଟ୍ ୱେଭ୍ ବହିଛି ଆଉ ସବୁ ରେକର୍ଡ ଭାଙ୍ଗିଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।